ଆପଣ ହେଉଛନ୍ତି ସେଇ ବିଜୁ ଜନତା ଦଳ ଯିଏ କହିଥିଲେ ଯେ ଆମେ କାଳିଆ ଯୋଜନାରେ 10,000 ଦବୁ। ଦେଲେ କେତେ? 6,000। ଆଉ 4,000 କାହିଁକି ଦେଲେନି? 4,000 ଦେଲେ, ଆଉ 6,000 କାହିଁକି ଦେଲେନି? ଆପଣ ହେଉଛନ୍ତି ସେଇ ବିଜୁ ଜନତା ଦଳ ଯିଏ ସୋହେଲା ସଭାରେ କହିଥିଲେ ଚାଷୀକୁ ଦବୁ 100 ବୋନସ୍, ଆପଣ ଦେଲେ ନାହିଁ। ଆପଣ ସେଇ ବିଜୁ ଜନତା ଦଳ ଯିଏ କେନ୍ଦ୍ରର ସବୁ ଯୋଜନାକୁ ସବୁବେଳେ ବାଟ ମାରଣା କରିକିରି ଲୋକଙ୍କ ପାଖରେ ପହଞ୍ଚନ୍ତି, କୁହନ୍ତି ଯେ ଆମେ ଦେଲୁ। ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ହନୁ ମଲା ବେଳକୁ ସତ କହିଥିଲା। ଆପଣ ସତ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ଏବେ ଦଉନାହାନ୍ତି। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଜଣେ ପ୍ରତ୍ୟେକ ନାଗରିକକୁ ଆପଣ ପଚାରି ପାରିବେ, ଯୋଉ ରିଲିଫଟା କଣ ସବୁଦିନ ଦିଆଯାଏ? ଦେହ ଭଲ ହେଇଗଲା ପରେ କଣ ଜଣେ ଔଷଧ ଖାଏ? ତେଣୁ କି ନାଟକ ଆପଣ କରୁଛନ୍ତି? ନାଟକ କାହିଁକି ଆପଣ କରୁଛନ୍ତି? ଚାଷୀ ପାଇଁ ତ ଆପଣଙ୍କ ମନରେ ଟିକିଏ ଦରଦ ନାହିଁ, ଟିକିଏ ଦୁଃଖ ନାହିଁ ଆପଣଙ୍କ ପାଖରେ। ଚାଷୀର ଧାନ କେମିତି ଉଠିବ ତା ପାଇଁ ଚିନ୍ତା ନାହିଁ। ଭାରତ ସରକାର ପଇସା ଦେଲା ପରେ ବି ଆପଣ ପଇସା ତଳେ ଦେଇପାରୁନାହାନ୍ତି। ଇଏ ତ ହଉଛି ଆପଣଙ୍କର ବାସ୍ତବ ସ୍ଥିତି। ତେଣୁ ନିର୍ବାଚନ ହାରିବା ଭୟ ଏବେଠୁ ଘାରିଲାଣି। ଆଉ ଚାଉଳ ଆପଣଙ୍କର ଜାଣିପାରିବେ ନାହିଁ। ସବୁ ଜାଗାରେ ରସିଦ ଦିଆଯିବ ଚାଉଳରେ ମୋଦି ଦଉଛନ୍ତି ବୋଲି। ବିଭିନ୍ନ ଜାଗାରେ ଲୋକମାନେ ଫଟୋ କରିକିରି ମାରିଲେଣି। ତେଣୁ ଭୟ ପ୍ରବଳ ମାତ୍ରାରେ ଆପଣଙ୍କୁ ଗ୍ରାସ କରିଛି। ଆପଣ ବର୍ତ୍ତମାନ ଡରି ଯାଇଛନ୍ତି। ତେଣୁ କରି ଗୋଟିଏ ଅପ୍ରସଙ୍ଗକୁ ତଳକୁ ନେଇକି ଯାଉଛନ୍ତି, ଯାହାର କିଛି ପ୍ରାସଙ୍ଗିକତା ନାହିଁ।